ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣର ପ୍ରଶ୍ନାବଳୀ ସବୁ ଦେଖିବା। ପ୍ରଥମ ହେଉଛି, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ, ବର୍ଣ୍ଣନା କର। ଆଲୋକ ଶ୍ଳେଷଣ କ'ଣ? ଆଲୋକ ଶ୍ଳେଷଣ ଗୋଟିଏ ପ୍ରକ୍ରିୟା ଅଟେ। ଏହି ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ତାହାର ସବୁଜ କଣା ସୂର୍ଯ୍ୟର ଆଲୋକ, ବାୟୁରେ ଥିବା ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏହାକୁ କୁହାଯାଏ ଆଲୋକ ପ୍ରକ୍ରିୟା। ଏହି ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ବାହାରିଥାଏ। ତାପରେ ଦେଖ, ସବୁଜ ଉଦ୍ଭିଦର ଆଲୋକ ଶ୍ଳେଷଣ କିପରି ହୋଇଥାଏ? ସବୁଜ ଉଦ୍ଭିଦରେ ଥିବା ସବୁଜ କଣା ବା କ୍ଲୋରୋଫିଲ୍ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାଏ ଓ ତା ସହିତ ବାୟୁରେ ଥିବା ଅଙ୍ଗାରକାମ୍ଳ ଚେର ମାଧ୍ୟମରେ ମାଟି ତଳ ଜଳକୁ ଶୋଷଣ କରି ସମସ୍ତଙ୍କର ମଧ୍ୟରେ ସଂଯୋଗ ଘଟାଇ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହିପରି ଭାବରେ ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଶ୍ଵେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହାକି ଜୀବମାନଙ୍କର ସବୁ ଜୀବଙ୍କ ପାଇଁ, ଜୀବଜଗତରେ ଥିବା ସବୁ ଜୀବଙ୍କ ପାଇଁ ପ୍ରତ୍ୟକ୍ଷ ବା ପରୋକ୍ଷ ଖାଦ୍ୟ ଖାଇଥାନ୍ତି। ଏହିପରି ଭାବରେ ତୁମେ ପଏଣ୍ଟ ପଏଣ୍ଟ ଦେଇକି ଲେଖିବ, ତାହେଲେ ଫୁଲ୍ ମାର୍କ ମିଳିବ। ଯାହା ପଚରାଯାଇଛି କୋଶ୍ଚେନ୍, ତାରି ଆନ୍ସର୍ ହିଁ ଦେବ, ଅଯଥା ଲେଖିବା ଦରକାର ନାହିଁ। ତାପରେ ଦେଖ, ସେକେଣ୍ଡ ନମ୍ବର କୋଶ୍ଚେନ୍, ଖାଦ୍ୟର ପ୍ରକାର ଭେଦ ଓ ଉଦାହରଣ ସହ ଲେଖ। ଖାଦ୍ୟର ପ୍ରକାର ଭେଦ କହିଛି ତ ଏହି ପଏଣ୍ଟଟା ଲେଖିବ। ଖାଦ୍ୟ କାହାକୁ ନେଇକି ପ୍ରକାର ଭେଦ ହୋଇଛି? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ପ୍ରକାରର ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ। ତାପରେ ଦେଖ, ଶ୍ଵେତସାର। ଶ୍ଵେତସାରରେ ଥିବା ଶର୍କରା, ସୁକ୍ରୋଜ୍, ଚିନି, ଗୁଡ଼ରେ ସୁକ୍ରୋଜ୍ ରହିଥାଏ, ଗ୍ଲୁକୋଜ୍ରେ ରହିଥାଏ ଫଳରସ, ପନିପରିବା, ଏହିଥିରେ ଗ୍ଲୁକୋଜ୍ ରହିଥାଏ। ଆଲୁ, ଭାତ, ରୁଟିରେ ମଣ୍ଡଦ ରହିଥାଏ। ଏହା ଯଦି ନ ଲେଖିବ, ତାହେଲେ ବି ଚିନି, ଗୁଡ଼, ଫଳରସ, ପନିପରିବା, ଆଲୁ, ଭାତ, ରୁଟି, ଏହି ସବୁଥିରେ ଶ୍ଵେତସାର ଜାତୀୟ ଖାଦ୍ୟ ଅଟେ ବା ଏହାଥିରେ ଅଧିକ ପରିମାଣରେ ଶ୍ଵେତସାର ଥିବାରୁ ଏହା ଶ୍ଵେତସାର ଜାତୀୟ ଖାଦ୍ୟ କୁହାଯାଏ, ଲେଖିପାରିବ। ଶରୀରକୁ ଶ୍ଵେତସାର ଶକ୍ତି ଯୋଗାଇଥାଏ କାମ କରିବା ପାଇଁ। ତ ଏହା ଆଉ ଗୋଟେ ପଏଣ୍ଟ ହେବ। ଏହା ଗୋଟେ ପଏଣ୍ଟ, ଦୁଇଟି ପଏଣ୍ଟ ଲେଖିପାରିବ। ତାପରେ ଦେଖ, ପୁଷ୍ଟିସାର। ପୁଷ୍ଟିସାର ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଇତ୍ୟାଦିରେ ପୁଷ୍ଟିସାର ରହିଥାଏ। ଏହା ସବୁ ପୁଷ୍ଟିସାରର ଉଦାହରଣ। ତାହାର କାମ କ'ଣ ବା କାର୍ଯ୍ୟ କ'ଣ କରିଥାଏ? ସେ ଶରୀରର ବୃଦ୍ଧି, ନୂତନ କୋଷ ସୃଷ୍ଟି କରିଥାଏ, ତନ୍ତୁର ଗଠନରେ ସାହାଯ୍ୟ କରିଥାଏ। ତାପରେ ଦେଖିବା ସ୍ନେହସାର। ସ୍ନେହସାର କେଉଁ କେଉଁ ଖାଦ୍ୟରେ ରହିଥାଏ? ମାଛ, ମାଂସ, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ, ଚିନାବାଦାମ, ଏହିଥିରେ ସବୁ ସ୍ନେହସାର ରହିଥାଏ। ତାହାର ସବୁ କାମ ହେଉଛି କୋଷ ଝିଲ୍ଲି ତିଆରିରେ, ଚର୍ମ ଚିକ୍କଣ ରଖିବାରେ, ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରିଥାଏ। ତାପରେ ଦେଖ, ଧାତୁସାର। ଏହା ବିଭିନ୍ନ ପ୍ରକାର ଧାତୁସାର ରହିଥାଏ। ଲୌହ, କ୍ୟାଲସିୟମ, ଆୟୋଡ଼ିନ୍, ଫସ୍ଫରସ୍, ସୋଡ଼ିୟମ, ପୋଟାସିୟମ, ଏହିପରି ବିଭିନ୍ନ ଧାତୁସାର ରହିଥାଏ। ଏହାର ଉଦାହରଣ ଗୁଡ଼ିକ ହେଲା, ଦେଖ, କ୍ଷୀର, ପନିପରିବା, ଫଳମୂଳ, ମାଂସ, ପିସ୍ତା ବାଦାମ, କାଜୁ ବାଦାମ, ଏହିଥିରେ ଧାତୁସାର ରହିଥାଏ। ଏହାର କାମ ହେଉଛି ଶରୀର ଗଠନ, ଆୟନ ସନ୍ତୁଳନରେ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭିଟାମିନ୍ ବହୁତ ପ୍ରକାରର ରହିଥାଏ। Vitamin A, vitamin B, vitamin C, vitamin D, vitamin E, vitamin K, vitamin B12, vitamin B1, B2, ଏହିପରି ବିଭିନ୍ନ ପ୍ରକାର ଭିଟାମିନ୍ ରହିଥାଏ ଓ ଭିଟାମିନ୍ ଗୁଡ଼ିକ ସବୁଥିରେ, ସବୁ ଖାଦ୍ୟରେ କିଛି ନା କିଛି ପରିମାଣରେ ରହିଥାଏ। କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଭିଟାମିନ୍ ବେଶୀ ପରିମାଣରେ ଥାଏ, ତାହାକୁ ସେହି ପ୍ରକାର ଭିଟାମିନ୍ କୁହାଯାଏ। ଏହା ତ ଆମେ ପଢ଼ି ସାରିଛେ। ତାପରେ ଦେଖିବା କିପରି ଲେଖିବାକୁ। ଏହା ଗୋଟିଏ ପଏଣ୍ଟ ହେଲା। ଶାଗ, ପନିପରିବା, ଫଳ, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ଏହି ସବୁଥିରେ ଭିଟାମିନ୍ ରହିଥାଏ। ଏହା ଅଭାବରେ ରୋଗ ସୃଷ୍ଟି ହୁଏ। ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇଲେ ଶରୀରରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ହୋଇଥାଏ। ଏପରି ଦୁଇଟି ପଏଣ୍ଟ ଲେଖିପାରିବ। ତାପରେ ଦେଖ ଜଳ। କୋଷରେ ଥିବା କୋଷରସରେ 70ରୁ 90 ଭାଗ ରହିଥାଏ ଜଳ। ଆମେ ଜଳ କେଉଁଠୁ କେଉଁଠୁ ପାଇଥାଉ? ପୋଖରୀ, ସମୁଦ୍ର, ଗାଡ଼ିଆ ଓ ମାଟି ତଳେ ମଧ୍ୟ ସଞ୍ଚିତ ହୋଇକି ରହିଥାଏ। ଦୈନିକ 3ରୁ 4 ଲିଟର ପାଣି ପିଇବା ଉଚିତ, କାରଣ ଶରୀରରୁ ଝାଳ, ପରିସ୍ରା, ନିଶ୍ୱାସ ଦ୍ୱାରା ଜଳ କ୍ଷୟ ହୋଇଥାଏ। ଜଳୀୟ ଅଂଶ କମିଲେ ଅସୁସ୍ଥତା ପ୍ରକାଶ ପାଉ। ସେଇଥିପାଇଁ 3ରୁ 4 ଲିଟର ପାଣି ପିଇବା ଉଚିତ। ଏହିପରି ଭାବରେ ଦୁଇଟି ତିନିଟି ପଏଣ୍ଟ ଲେଖିକି ତୁମେ ଏହି କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍, ପରଭୋଜୀ ପୋଷଣ କ'ଣ? ପରଭୋଜୀ ପୋଷଣର ପ୍ରକାରଭେଦ ଉଦାହରଣ ସହ ବୁଝାଅ। ପ୍ରଥମେ ଲେଖିବା ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେଇମାନଙ୍କୁ ପରଭୋଜୀ କୁହାଯାଏ ଓ ତାଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଉଦାହରଣ ଦେଖ, ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, କବକ, ବ୍ୟାକ୍ଟେରିଆ, ଏହିସବୁ ହେଉଛି ପରଭୋଜୀ ଉଦ୍ଭିଦ ପୋଷଣର ଉଦାହରଣ ବା ପରଜୀବୀ ପ୍ରାଣୀ ଅଟନ୍ତି। ଏହି ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାଣୀସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତାପରେ ଦେଖ ପରଭୋଜୀ ପୋଷଣର ପ୍ରକାରଭେଦ। ଚାରି ଭାଗରେ ପୋଷଣକୁ ବିଭକ୍ତ କରାଯାଇଛି। ତ ପ୍ରଥମ ହେଲା ପ୍ରାଣୀସମ ପୋଷଣ। ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ, ଅନ୍ୟ ସମସ୍ତ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହି ପ୍ରଣାଳୀକୁ ପ୍ରାଣୀସମ ପ୍ରଣାଳୀ କୁହାଯାଇଥାଏ। ତାପରେ ଦେଖ ଉଦାହରଣ ଗୁଡ଼ିକ ହେଉଛି ମୃତୋପଜୀବୀୟ ପୋଷଣ, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ, ଇସଚେରିକିଆ କୋଲାଇ ବ୍ୟାକ୍ଟେରିଆ, ଏହି ସବୁ ହେଉଛି ପ୍ରାଣୀସମ ଉଦ୍ଭିଦର ପୋଷଣର ଉଦାହରଣ। ଏହି ପ୍ରାଣୀସମ ପୋଷଣ ଶରୀରର ଗଠନ, ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଦେଖ ମୃତୋପଜୀବୀୟ ପୋଷଣ। କେତେକ ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିନପାରି ମୃତ, ଚଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି ଓ ଖାଦ୍ୟ ସଂଗ୍ରହ କରିବା ବେଳେ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାନ୍ତି ଓ ସେହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀରର ଗଠନରେ ବିନିଯୋଗ କରିଥାନ୍ତି। ଏହାକୁ କୁହାଯାଏ ମୃତୋପଜୀବୀୟ ପୋଷଣ। ତାପରେ ତାହାର ଉଦାହରଣ ଗୁଡ଼ିକ ହେଉଛି ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଏହା ହେଉଛି ମୃତୋପଜୀବୀୟ ପୋଷଣର ଉଦାହରଣ। ଏହିପରି ତୁମେ ଦୁଇଟି ପଏଣ୍ଟ ଲେଖିବ ତ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ମିଳିବ। ତାପରେ ଦେଖ 3 ନମ୍ବର ପୋଷଣ ହେଉଛି ପରଜୀବୀୟ ପୋଷଣ। ଏଇଟା କେତେକ ହେବ? କେତେକ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହିଥାନ୍ତି ଓ ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ସେମାନଙ୍କୁ ପରଜୀବୀ କୁହାଯାଏ ଓ ଏହି ପରଜୀବୀମାନେ ଭୋଜଜାତମାନେ ଯେଉଁ ଶରୀରରେ ରହିଥାନ୍ତି। ଉଦ୍ଭିଦ ବା ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ପରଜୀବୀ ପୋଷଣର ଉଦାହରଣ ଗୁଡ଼ିକ ହେଉଛି ମଲାଙ୍ଗ, ନିର୍ମୂଲି, ରାଫ୍ଲେକ୍ସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି ପ୍ରାଣୀ ଏହି ପରଜୀବୀ ପୋଷଣର ଉଦାହରଣ ଅଟନ୍ତି। ତାପରେ ଏହି ଭୋଜଦାତାର ଅନିଷ୍ଟ କରିନଥାନ୍ତି, ଏହା ହେବ ନାହିଁ, ଏହା ଅନିଷ୍ଟ କରିଥାନ୍ତି ହେବ। ତାପରେ ଦେଖ ସହଜୀବୀୟ ପୋଷଣ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ଏହାକୁ ସହଜୀବିତା କୁହାଯାଏ। ଏହି ପ୍ରକ୍ରିୟାରେ କେହି କାହାରି କ୍ଷତି ନକରି ତାଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ, ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ ଗୁଡ଼ିକ ଦେଖ। ଆମ ଅନ୍ତନଳୀରେ ସହଜୀବୀ ଭାବରେ ରହୁଥିବା ଇସଚେରିକିଆ କୋଲାଇ ନାମକ ଏକ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରିଥାଏ ଓ ତାହା ଆମକୁ ଶରୀରକୁ ଯୋଗାଇଥାଏ। ତାହା ପରିବର୍ତ୍ତରେ ସେ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ, ନିଜ ଶରୀରର ପ୍ରତିପାଳନ କରିଥାଏ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ମଧ୍ୟ ସହଜୀବିତାର ଅନ୍ୟ ଏକ ଉଦାହରଣ ଅଟେ। ତ ଏହି ପ୍ରଥମ ଉଦାହରଣଟି ଅନ୍ତଃନଳୀରେ ଏତେ ଲମ୍ବା ନ ଲେଖିଲେ ମଧ୍ୟ ଆମ ଶରୀରରେ ଅନ୍ତଃନଳୀରେ ସହଜୀବୀ ଭାବରେ ରହୁଥିବା ଇସଚେରିକିଆ କୋଲାଇର ନାମକ ଏକ ବ୍ୟାକ୍ଟେରିଆ ହେଉଛି, ଏହା ମଧ୍ୟ ଏକ ଉଦାହରଣ ଅଟେ ସହଜୀବୀ ପୋଷଣର। ଏହା ଲେଖିଲେ ମଧ୍ୟ ହୋଇପାରିବ। ତ ଏଇଥିରେ ଆମେ ତିନିଟି କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ। ତାପରେ ଦେଖିବା ନେକ୍ସଟ ପାର୍ଟରେ ଆଉ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ, ଏହି କ୍ୱେଶ୍ଚନ୍ର ପୋଷଣ ଚାପ୍ଟରର। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ନେକ୍ସଟ ପାର୍ଟକୁ ମଧ୍ୟ ଦେଖିବ।